ଜୀବନ କାଳ ମଧ୍ୟରେ ମୁଁ ଯେତେବେଳେ ଛୋଟ ଥିଲି ରାଜକରଣ ଗୋଟେ ନାମ ହିଁ ଶୁଣିଥିଲି, ରାଜକରଣ ଗୋଟେ ଦ୍ୱିତୀୟ ସଭାକୁ ଜାଣିନଥିଲି, କିନ୍ତୁ ଆଜି ଯାହା ବି ହଉ ଆମର ଭାଗ୍ୟ ହୁଅନ୍ତୁ କିମ୍ବା ରାଜକରଣର ପଦାନିତ ହୁଅନ୍ତୁ, ଯାହାକି ସେମାନେ ଆମ ଛୁଆମାନେ ତାଙ୍କର ଦର୍ଶନର ସୌଭାଗ୍ୟ ପାଇଛନ୍ତି। ଛୁଆମାନଙ୍କ ସହିତ କ'ଣ କଥାବାର୍ତ୍ତା ହେଲେ, ଆଲୋଚନା କ'ଣ କଲେ? ଛୁଆମାନଙ୍କ ସହିତ ବହୁତ କିଛି ଆଲୋଚନା କରିଛନ୍ତି। ଛୁଆମାନଙ୍କୁ ପ୍ରଥମତଃ ସେ ଏମ୍ କହିଛନ୍ତି, ଯାହାକି ସେ କହିଛନ୍ତି ଯେ ସବୁବେଳେ ବିଗ୍ ଡ୍ରିମ୍ ହେବା ଦରକାର, ବିଗ୍ ଛୋଟ ବିଗ୍, ଆଉ ତାକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିବା ଉଚିତ। କଠିନ ପରିଶ୍ରମ ବିନା କୌଣସି ସଫଳତା ମିଳେ ନାହିଁ କହିଛନ୍ତି ରାଜ୍ୟପାଳ। ଏବଂ ଆଉ ଗୋଟେ କଥା କହୁଛନ୍ତି ଯେ ଗପ ରେଟ୍ ଓଡ଼ିଶାରେ ବଢ଼ି କରିଯାଉଛି, ଯେଉଁଟାକି କମ୍ କରିବା ପାଇଁ ଛୁଆମାନଙ୍କୁ ମୋଟିଭେଟ୍ କରିଛନ୍ତି ଯେ ପାଠ ଅଧିକ ବନ୍ଦ ଯଦି ନ କରନ୍ତି। ଆଉ ମୁଁ ଭାବୁଛି ଯେ ସାର୍ ଏଇ ଯେଉଁ ପଦୀ କଥା ତାଙ୍କର ଛୁଆମାନଙ୍କୁ ବହୁତ ମାତ୍ରାରେ ଇନଫ୍ଲୁଏନ୍ସ କରିଥାଏ, ସେମାନେ ପାଠ ପଢ଼ାଇ ଯେଉଁ ଅଧା ଛାଡ଼ି କରନ୍ତି ଯେକୌଣସି କାରଣ ଖେଳ ପ୍ରତି ବି ପ୍ରାଧାନ୍ୟ ଦେବା ସାର୍। ସମସ୍ତଙ୍କୁ କହିଲେ ଯେତେବେଳେ ପିଲାମାନେ କହିଲେ ସାର୍ ସେମାନଙ୍କୁ ଖେଳ ପ୍ରତି ଛାତ୍ରଛାତ୍ରୀଙ୍କୁ।